ଅଧିବେଶନର ପରିଚାଳନା ସଭାପତି ମୋର ସଂପର୍କ ଉପସ୍ଥିତ ନିଯୁକ୍ତ ସଦସ୍ୟ ଯାଦବ ମଣ୍ଡଳୀ ଗୁରୁ ଭାଇମାନେ ଭାଇ ମା ମାନେ ଏବଂ ସାଧୁପତ୍ର ନବୃନ୍ଦ ସମସ୍ତଙ୍କୁ ମୋର ଶିଖିବାର ଗୋଟିଏ କଥା କାଲି ବି କହି ଆସିଥିଲି, ଯେଉଁଠିକି ଯାଏ ବି କହିବାକୁ ଆନନ୍ଦ ଲାଗେ ଯେ ପରମ ସୌଭାଗ୍ୟ ଆମେ ସକ୍ଷମଙ୍କୁ ଆମଦିନି ମଣିଷର ବେସ୍ ଅଫ୍ ଲାଇଫ୍ ଯେଉଁଟା ମାନସିକ ସ୍ଥିତି ଯେତେ କଥା ଭାଇ କହିଯାଉଥିଲେ ମୋତେ ବହୁତ ଗୁଡ଼ିଏ ନୂଆ କଥା ଶୁଣିବାକୁ ମିଳିଲା ଅନୁସାରଙ୍କ ତୁଳନାରୁ। ଏଇଟା ଯେ ତାଙ୍କର କେବଳ ଉପସ୍ଥାପନ ହେଲା ତା ମୁଁ ଉପଲବ୍ଧି କରୁନଥିଲି, ଉପଲବ୍ଧି କରୁଥିଲି ଯେ ଆମ ସମସ୍ତ କବିମାନଙ୍କ ପାଇଁ ଗୋଟା ଗାଇଡ଼ଲାଇନ୍ ଥିଲା ଠାକୁରଙ୍କ ଆଦର୍ଶକୁ ଗ୍ରହଣ କରି ଯେଉଁ ନା ଅବମାନନା ଆମେ କରି ଆସିଛେ ଅବତାରଣା କରିନେ ତାଙ୍କ କଥାକୁ ଆମର ପ୍ରୟୋଜନୀୟତା ଯେମିତି ଆଜିକା ପିଲାମାନେ ଝିଅ ବୋହୂମାନେ ହୁଏତ ଗୁରୁତ୍ୱ ଦେଇନାହାନ୍ତି ଯେ ମୋ ଜୀବନରେ ଗୋଟେ ଗୁରୁଗ୍ରହଣର ପ୍ରୟୋଜନ ବୋଲି ଆଜି ଉଚ୍ଚ ସ୍ତରରେ ଆମକୁ ଯୋଗ୍ୟ କରିବା ପାଇଁ ବୋଲି ଦଳେ ଅଯୋଗ୍ୟଙ୍କ ହାତରେ ଶ୍ରୀ ଠାକୁର ଯେଉଁ ଅଧିକାର ଦେଇଥିଲୁ ସେ ଅଧିକାରକୁ ମଧ୍ୟ ସାବ୍ୟସ୍ତ କରିବା ପାଇଁ ବୋଲି ଆମେ ସେ ଭଲ ପାଇବା ଟିକ କରିପାରିନେ ବୋଲି ମୋର ମନେ ହୁଏ। କାହିଁକି ନା ଯେତେ ଦିନ ପର୍ଯ୍ୟନ୍ତ ମଣିଷର ପ୍ରାଣଟା ପ୍ରାଣବାନ ହେଉଛି, ମଣିଷର ପ୍ରାଣଟା ଯେତେବେଳେ ତାଙ୍କ କଥା ନେଇକି ପ୍ରାଣବାନ ହେଉଥିନି ସେତେବେଳେ ପର୍ଯ୍ୟନ୍ତ ସେ ତାଙ୍କ କର୍ମରେ ଲିପ୍ତ ରହିବା ବି ଆଗେଇ ଯାଏ। ଏଇ ଯେ ଅଯୋଗ୍ୟଙ୍କୁ ଯୋଗ୍ୟ କରିବା କଥା ମୁଁ କହିଲି, ଶିକ୍ଷାକୃତର ଗୋଟିଏ କଥା ମୋର ମନେ ପଡ଼ୁଛି, ସେଇ ତ ସେବକ ନାମ, ସେବକ ହରିଆ ବହିଲେ ନା କରେ ତାହାରି କରମ୍ବା। ମୁଁ ଭାବୁଛି ଆଜି ଆମମାନେ ହୁଏତ ସେଇ ସ୍ତର ରହୁ, ନା ବୋଲି ସେ କାହାକୁ ବୁଝିବା କରେ ଯେ ତାଙ୍କ ପ୍ରତି ଟ୍ୟୁନ୍ ହେଇକିରି ଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ ଠାକୁର ଫ୍ୟାମିଲି କଥା ନିଶ୍ଚୟ ଭାବେ କହୁଥିଲେ, ମୁଁ କିନ୍ତୁ କିଛି ଠାକୁରଙ୍କୁ ଯଦି ଦେଖିନି ଶ୍ରୀ ଶ୍ରୀ ବଳକାଙ୍କ ଦାଦା ଯେତେବେଳେ ସାଙ୍ଗରେ ନିଅନ୍ତି ମୁଁ ଦେଖିଛି କେତେ ଥର ସୁଯୋଗ ପାଇଛି। ଶ୍ରୀ ଶ୍ରୀ ବଡ଼ଦା କିଛି କୁହନ୍ତି ନାହିଁ, ସେତେବେଳେ ଠେଲାରେ ଦାଦା ବଡ଼ଦା ବସନ୍ତି, ଗୋଟେ ସ୍ୱତନ୍ତ୍ର ଠେଲା। ଶ୍ରୀ ଶ୍ରୀ ଦାଦା ତାଙ୍କୁ ସାଙ୍ଗରେ ନିଜେ ଧରିଥାନ୍ତି ଆଉ ଅଗଣିତ ଭକ୍ତବୃନ୍ଦ ସାଙ୍ଗରେ ଥାନ୍ତି। ଠେଲା କୋଉଠି ରହିବ, କାହିଁକି ରହିବ, ଏକଥା କେବଳ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କୁ ଜଣ। ଆମେ ପଛରେ ଚାଲିଛୁ, ଇଚ୍ଛା ହଉଥାଏ କେମିତି ଟିକେ ସାଇଡ଼୍କେ ପଳେଇବୁ, ସମସ୍ତ ସରି ଯାଇଛି ସେଟା ଖାଲି ଅନୁରୋଧ ରକ୍ଷା କରିବା ପାଇଁ ବୋଲି ବାଧ୍ୟ ହୋଇଛେ, କିନ୍ତୁ ନୀତି ବିରୁଦ୍ଧ ଭରିବା ମନେ ଲାଗିଲା। ଆଗକୁ କେମିତି ଟିକେ ପଳେଇ ପାଖରେ ଠିଆ ହେଇ ପଡ଼ିବୁ, କ'ଣ ଟିକେ ଦେଖିଦେବୁ, ଯେମିତି ଆମେ ଆଶ୍ରମ ବାଲାଙ୍କୁ କ'ଣ କରୁ, ବଡ଼ଦାଙ୍କ ପାଖରେ ବସି କେମିତି ଟିକେ ପ୍ରାର୍ଥନା କରିଦେବା, ଆଗ ଧାଡ଼ିରେ ବସି କେମିତି ଟିକେ ପ୍ରଣାମ କରିଦେବା କି ପ୍ରାର୍ଥନା କରିଦେବା, ଏ ଏଞ୍ଜାଇଟିଟା ଥାଏ। ଠିକ୍ ସେମିତିକା କେମିତି କେଜାଣି ମାତୃ ସମ୍ମିଳନୀ ଯେଉଁଠି ହୁଏ ଆଶ୍ରମରେ, ସେଇଠି ଚଢ଼େଇମାନେ ରହିବା ପାଇଁ ବୋଲି ଗୋଟେ ବିରାଟ ଇଏ ତିଆରି ହେଇଥିଲା ସେତେବେଳେ, ବର୍ତ୍ତମାନ ବି ଅଛି ସେ ଜାଗାଟି, କିନ୍ତୁ ସେ ପର୍ଯ୍ୟାୟର ଚଢ଼େଇମାନେ ଯାହା ସବୁ ଥିଲେ ଯେଉଁ ପ୍ରକାର ଥିଲେ ତାଙ୍କୁ ଅନ୍ୟ ସ୍ଥାନ କରିଦିଆଯାଇକି ଅନ୍ୟ ମହାଲ ସୃଷ୍ଟି କରିଦିଆଯାଇଛି। ଆଜ୍ଞା ଉପରେ ସବୁ ବିଭିନ୍ନ ରକମର ଚଢ଼େଇମାନେ ସବୁ ଉପରେ ଥାଆନ୍ତି, ପରମ ପୂଜ୍ୟପାଦ ବଡ଼ଦାଙ୍କ ଗାଡ଼ି ସେଇଠି ଦୌଡ଼ିଆ, ସେଇଠି ଯେତେବେଳେ ରହିଗଲା ମଣ୍ଡାଙ୍କୁ ଧରିକିରି କିଛି ବାଟ ଦେଇ ନିଆଗଲା, ଓହ୍ଲେଇ ନାହାନ୍ତି ଭିତରକୁ ଗଲା, ଭିତରକୁ ଗଲା ଗେଟ୍ ଭିତରକୁ। ଆଜ୍ଞା ଆଖି ଦେଖିବା କଥା ଆପଣମାନେ ବି ନିଶ୍ଚୟ ଅନୁଭବ କରିଥିବେ, ପୁରୁଣା କର୍ମୀମାନେ ଯେତକ ଚଢ଼େଇ ସେଠି ଉପରେ ଉଡ଼ୁଥିଲେ ସେ ସବୁଗୁଡ଼ାକ ତଳକୁ ପଳେଇ ଆସିଲେ, ଚେଞ୍ଚା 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 ହେଇକିରି ସବୁଗୁଡ଼ିକ ତଳକୁ ପଳେଇ ଆସିଲେ। ଆଜ୍ଞା ମୋର ଆଖି ଦେଖିବା କଥା ସେତେବେଳେ ଆମେ ଶୁଣିଥିଲୁ ଯେ ମୁନି ଋଷିମାନଙ୍କର କଥା ଶୁଣନ୍ତି ଲୋକ କହୁଥିଲେ ସେ, କିନ୍ତୁ ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କୁ ଅନୁସରଣ କଲା ପରେ ଠାକୁରଙ୍କ ସମୟରେ ଯେମିତି ହେଇଥିଲା ବଡ଼ଦାଙ୍କ ସମୟରେ ବି ସେୟା, ତାଙ୍କ କଥାକୁ ଲୋକ ବୁଝିପାରନ୍ତି। ଏଇ କଥାଟା ଖାଲି ଯେ
ଠାକୁର ପରିବାରଙ୍କ ପାଇଁ ବୋଲି ତା ନୁହେଁ, ଏକଥା ସମସ୍ତ କର୍ମୀମାନଙ୍କ ପାଇଁ ବୋଲି। ଆଉ ଏଇ ଉଦ୍ଦେଶ୍ୟରେ ଜମାଲ ଗହରେ ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ଅବସ୍ଥାନ କରନ୍ତି, ସେତିକି ବେଳେ ଗୋଟିଏ କଥା କହିଥିଲେ, ମୋର ପ୍ରସଙ୍ଗ କ୍ରମେ ମନକୁ ଆସୁଛି, ବୋଲେ ୟୁ ନକ୍ ଆଟ୍ ଏଭ୍ରି ଡୋର, ପ୍ରତ୍ୟେକ ଦ୍ୱାରରେ ତୁମେ କରାଘାତ କର, ଯେଭଳି କେହି କହିବେ ନାହିଁ ଯେ ଯୁବ ପୁରୁଷୋତ୍ତମ ବିଧାନୀ ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁଗୁଳ ଚନ୍ଦ୍ର ଆସିଥିଲେ, ଏକଥା ଆମେ ଜାଣିପାରିଲୁ ନାହିଁ। ଭାଇ ଯେତକ କଥା ସବୁ କହିଯାଉଥିଲେ, ବୋଧେ ତାର ଭିତରେ ଆମର କର୍ମମୟ ଜୀବନ ନିରୂପଣ ହୋଇ ରହିଛି। ଖାଲି ସେତିକି ଭିତରେ ନାହିଁ, ଆଜି ଆମମାନଙ୍କୁ ନିର୍ଦ୍ଦେଶ ବି ଅଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶୁଣ ଯେତିକି ଶୁଣ ଧରୁଛୁ ଶୁଣ ଯାଜକ, ତୁମେ ଲୋକପାଳି ହେଇ ଉଠ, ତତ୍କର୍ମନିଷ୍ଠ ହେଇ ଉଠ, ଯେପରି କେହି ଗୋଟିଏ ଲୋକ ଅଭୁକ୍ତ ବି ନ ରହନ୍ତି, ଖାଲି ଅଭୁକ୍ତ ନୁହନ୍ତି, ତାକୁ ଚରିତ୍ରବାନ ତାର ସେ ପଦଟା ମୋର ମନେ ପଡ଼ୁନି ବୋଲି ମୋ ନିଜ କଥା ମିଶଉ ନାହିଁ, ଯେମିତି କେହି ନ ହୁଅନ୍ତି, ତୁମେ ଏଭଳି କେହି ଅଭୁକ୍ତ ରହିବେ ନାହିଁ, କେହି ବ୍ୟକ୍ତି ଚଳନର ଯେପରି ଅଧିକାରୀ ନ ହୁଅନ୍ତି, ସମସ୍ତ ଯେପରି ଇଷ୍ଟବାହୀ ହେଇ ଉଠନ୍ତି, ଏହି ନିର୍ଦ୍ଦେଶ ଆମମାନଙ୍କ ପାଇଁ ଅଛି ନା? ତେଣୁ କର୍ମୀମାନଙ୍କ ଉଦ୍ଦେଶ୍ୟରେ ଏଇ ଯୋଉ ନିର୍ଦ୍ଦେଶ ରହିଛି, ଏଥିରେ ବି ସୀମିତ ନୁହେଁ ଆଜ୍ଞା ଆମମାନେ। ଆଜି କର୍ମୀ କହିଲେ ଶ୍ରୀ ଶ୍ରୀ ଠାକୁର ପ୍ରକାରାନ୍ତର ବି ବହୁ ଭାବରେ କହିଛନ୍ତି ଯେ ପ୍ରତ୍ୟେକ ଗୁରୁ ଭାଇ ଯେଉଁମାନେ ଦୀକ୍ଷା ନେଇଛନ୍ତି, କାହା ପାଇଁ ତ ନାମଟା ଅଲଗା ନୁହେଁ, କାହା ପାଇଁ ତ ଯୋଗ୍ୟତା ବିବେଚିତ ହେଇନି, କାହା ପାଇଁ ତ ପାରିବାରିକ ଜୀବନର ମସୁଧାଟା ଅଲଗା ଦେଇ ଦିଆଯାଇନି, କାହା ପାଇଁ ତ କୌଣସି କଥାଟା ଅଲଗା କରିକିରି ଦିଆଯାଇନି, ତାହେଲେ କୋଉ ଦିଗରେ ଏମାନେ ଅଧିକ? ଏମାନେ ଏଇଥିପାଇଁ ଅଧିକ, ହୁଏତ ବାପ ବଡ଼ ଭାଇ ଭଳିଆ ସେମାନେ ହୁଏତ ଉପସ୍ଥିତ ରହି ସେମାନଙ୍କୁ ଗାଇଡ କରିବେ। ଆଉ କେତେ ଜଣଙ୍କର ଜନ୍ମ ସଂସ୍କାର ଥାଏ, ଆଜି ଆଶିଷ ଦଳରେ ଠିଆ ହଉଥିଲେ, ଏ ପରିବାରରେ ଆଶିଷଙ୍କ ଅଛି, ମୁଁ ଶିକ୍ଷା ଦେଇ, ମୁଁ ଭାଗ୍ୟବାନ ଏ ପରିବାରରେ ବହୁ ଲୋକଙ୍କୁ ଶିକ୍ଷା ଦେଇଛି, ସନ୍ତୋଷ ବସିଛି, ଅଜିତ ତା ପିଲାମାନେ, ସନ୍ତୋଷ ତା ପିଲାମାନେ, ବନ୍ଧୁବାନ୍ଧବ ମାନଙ୍କର ଆଶିଷ ହୋଇଛି, ତା ଭିତରେ ନେତୃତ୍ୱ ନେବାର ଲୋକ, ତାଙ୍କ ଘରେ ଯାଇକି ଯେତେବେଳେ ରହେ, ଏ ବିଧାନ କଥାରେ କହିଲେ ମୋର ମନେ ପଡ଼େ। ଆଜ୍ଞା, ବିଧାନଟା ଆଗ କିଏ କହନ୍ତି ଜାଣିଛନ୍ତି? ଗୋଟେ କଲିକା ଲାଙ୍ଗୁଏଜ ପଢ଼ିଥିଲି, କଣ ନା ଓଡ଼ିଆର ଗଜା, ମୁଁ ତାର ଅର୍ଥ ବୁଝିନଥିଲି। ଏବେ କିଛି ଦିନ ତଳେ ଏମିତି କଥା ହଉ, ଏଇ କଥାଟା ମନକୁ ଆସିଲା, ଅନ୍ୟମାନେ ଗୁରୁଜନମାନଙ୍କ ଭିତର ଦେଇକି, ଆରେ ଓଡ଼ିଆର ଗଜା ତ ସହଜ କଥା, ମତେ ଜଣେ କହୁଛନ୍ତି, ଓଡ଼ିଆ ମାନେ ଆମେ କଣ ଗଞ୍ଜାମ ଜିଲ୍ଲାରେ ଆମେ ପୁଡ଼ୁ ବୋଲି କହୁ, ଏପଟେ କଣ କହୁଛନ୍ତି ମୁଁ ଜାଣେ ନା। ଅର୍ଥାତ୍ ଯେଉଁଥିରେ ଧାନ ମାଣ୍ଡିଆ ବିରି ତାକୁ ବଡ଼ ବାନ୍ଧିକିରି ଏପଟ ବାଟେ ସେ ସିଷ୍ଟମ ନାହିଁ, ତାକୁ ରଖାଯାଏ, ତାକୁ ବାହାର କଲେ ସେ ବଜାକୁ ଯାଏ, ଧାନ ମୁଣିଆ ବିଜୁ। କିନ୍ତୁ ଯେଉଁଠି ସଂସ୍କାର ଥାଏ, ଯେଉଁଥିପାଇଁ ବୋଲି ଯୁବ ପୁରୁଷୋତ୍ତମଙ୍କର ନର ଶରୀର, ଯେଉଁଥିପାଇଁ ବୋଲି ବହୁ ପରୀକ୍ଷା ଭିତରେ ଶ୍ରୀ ଶ୍ରୀ ଠାକୁର ନିଜ ତୁଣ୍ଡରେ ନିଜେ ଧରା ଦେଲେ, ବୋଲେ ମୁଁ ଯଦି ପଚାରୁଛନ୍ତି, ଠାକୁର ବୋଲେନ ଆପଣ କି ଈଶ୍ୱର ନୟ, ଆପଣ କି ଭଗବାନ ନୟ, ଏମିତି କେତେ କଥା ପଚରା ଯାଇଛି, ମନେ ପଡ଼ୁନି, ଏମିତି ବହୁତ କଥା ପଚରା ଯାଇଛି। ଶ୍ରୀ ଶ୍ରୀ ଠାକୁର ଥରେ କହିବାକୁ ବାଧ୍ୟ ହେଇଛନ୍ତି, ସେଦିନ ରଛଡ଼ ବନ୍ଧା ଭକ୍ତମାନେ, ବୋଲେ ମୁଁ ଯଦି ହଁ କହେ ତମେ ବିଶ୍ୱାସ କରିବ ନାହିଁ, ମୁଁ ଯଦି ନା କହେ ମିଥ୍ୟାବାଦୀ ହେବି। ତେଣୁ ନିଜ ଇଏରେ ନିଜେ ଧରା ଦେଇଛନ୍ତି। ପୁରୁଷୋତ୍ତମର କୀର୍ତ୍ତି ଆଚରଣ ତିନି ନାମ ବୁଝାଲେ ବୁଝେ କହୁନି ଜଣ, ଆମେ ଆମ ଭଳିଆ ବୁଝିବା। ଆମେ ଯଦି ସବୁବେଳେ ମୁଁ ସେଇ କଥାଟାକୁ ସେୟାର କରେ ଯେ ଆମେ ଯଦି 400 ୱାଟ ବଲ୍ବ ଗୋଟେ ଫ୍ୟାକ୍ଟରୀରେ ତିଆରି ହେଇଛେ, ଏଇ ଯେଉଁ ଓଡ଼ିଆର ଗଜା କହିଲି, ସେ ଓଡ଼ିଆଟା ଆମର ଯେ ମାତୃଗର୍ଭ ଭିତରେ, ଏଇ କଥା ଆମେ ଜାଣିନଥିଲେ, ଏଇ କଥା ଜାଣିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକିରି ଯେ ମେନ୍ସ କ୍ୟାରେକ୍ଟର ଇଜ୍ ପ୍ରି ଡିଟରମାଇନ୍ ଫାଇଲ୍ ହି ଅର୍ ସି ୱାକ୍ ଇନ୍ ହର୍ ଅର୍ ହିଜ୍ ମଦର୍ ସୁନ୍, ଏ କଥା ଉପରେ ଆମର ଗୁରୁତ୍ୱ ନଥିଲା। ସେଇଥିପାଇଁ ତ ଶ୍ରୀ ଶ୍ରୀ ଠାକୁର ଏଇ ଜିନିଷକୁ ଗୁରୁତ୍ୱ ଦେବା ପାଇଁ ବୋଲି, ବୋଲେ ଜଣେ ନୀତି ବା କର୍ମୀମାନଙ୍କର କର୍ତ୍ତବ୍ୟ ହେଉଛି, ଯଦି ବିବାହ ହେଉଛି ବିଲ୍ଡିଂଙ୍କର ବା କୋଠି ଯିବାକୁ ଯାଉଛନ୍ତି, ସେଟା କେମିତି ସୁନ୍ଦର ସମାପନ୍ନ ହେବ, ଯଦି ବିପରୀତ କ୍ରିୟା ବି ହେଉଛି
ପୂର୍ଣ୍ଣାଙ୍ଗ କ୍ରିୟା ବି ହଉଛି, ତାକୁ ବି ନେତୃତ୍ୱ ନେଇ କେମିତି ପରିଚାଳନା କରିବେ। ଆଗେ ଗୋଟେ ଗାଁରେ ଯଦି ଜଣେ କର୍ମୀ ମାନେ କଣ, ଯଦି ଦୁଇ ଜଣ ଶିଶି ଠାକୁରଙ୍କର କୁହା କଥା, ଯଦି ଦୁଇ ଜଣ ସ୍ୱସ୍ଥ ବ୍ରତଧାରୀ ବି ଅଛନ୍ତି, ସେମାନେ କିମ୍ଭୂତ ଜୀବନଧାର କରିନେବେ। ଅର୍ଥାତ୍ ମଣିଷ ଜୀବନର ଯାହା କିଛି ହଉଛି ତାକୁ ସୁସଙ୍ଗତ ଆଉ ସୁନ୍ଦର ସମାପନ କରିବା ହଉଛି ଆମର କର୍ତ୍ତବ୍ୟ। ଯୋଉଟା 19 ଦଫା ସମ୍ବଳିତ ପୂଜ୍ୟପାଦ ବାବା ଇନ୍ଦ୍ର ଉପଯୋଜନା କେନ୍ଦ୍ର ମାଧ୍ୟମରେ ଯୋଉ 19 ଦଫା ସମ୍ବଳିତ ଆପଣମାନେ ପଢିଥିବେ କାର୍ଯ୍ୟକ୍ରମ, ତା ଭିତରେ ସବୁ ଅଛି, ତା ଭିତରେ ସବୁ ଅଛି। ତାହେଲେ ଆମେ ମଧ୍ୟ ତାକୁ ଆବୋରି ନେଇ ଆମେ ତାକୁ ଆବୋରି ନେଇ ତେଣୁ ଏଇ ଯେ ସଂସ୍କୃତିଟା ଏ ପରିବାରରେ ମୁଁ ଲକ୍ଷ୍ୟ କରିଛି। ଯେତେବେଳେ ଆଜି ମନେ ପଡ଼ୁଛି ଆଶିଷ ହେଲେ ପ୍ରାର୍ଥନା ପ୍ରାୟ ସପ୍ତାହରେ ଥରେ ଦୁଇ ଥର ମୁଁ ଯାଏ, ପ୍ରାର୍ଥନା ତାଙ୍କ ଘରେ ହବ, ବିଧିବଦ୍ଧ ଭାବରେ ହବ। ଆଉ ତାକୁ ଆଗୁଆ ଯେତେ ଦିନ ପର୍ଯ୍ୟନ୍ତ ବଙ୍ଗାଳୀ ଭାଇ ଅଛନ୍ତି ସେଠି, ସେ ହିଁ ଆଗ ଉପକୁ ଆସିବେ, ସେ ହିଁ ଆଗ ତାର ବ୍ୟବସ୍ଥା ସବୁ ବୁଝିନେବେ। ଆଉ ଆଗ ଆସିକି ମା ବସିବେ ବି ସେ ବସିବେ, ସେଇମାନଙ୍କର ନେତୃତ୍ୱ ଆଉ ପଜିଟିଭ କ୍ୟାରେକ୍ଟରିଷ୍ଟିକ ଅଫ୍ ଫ୍ୟାମିଲି ଏଇଟା ହଉଛି ସବୁଠୁ ବଡ଼ ଜିନିଷ। ତେଣୁ ଲାଉ ଗଛରେ ଲାଉ ଫୁଟୁଛି ବୋଲି ମୁଁ କହେ, ଏ ପରିବାରକୁ ଦେଖିଲେ ମୋର ଭାଇ କହୁଥିଲେ ମା ମୁଁ ପ୍ରାୟ ଯାଏ ଲାଉରେ ପଖାଳ ପଡ଼ିବନି। ତେଣୁ ଏ ସଂସ୍କାର ଜନିତ କଥା, ଆଉ ଏ ସଂସ୍କାରକୁ ଆଣିବା ପାଇଁ ବୋଲି ଏଇଟା ଆର୍ଯ୍ୟ ସଂସ୍କୃତିର ବିଧାନ ଆମର ଶ୍ରୀ ଶ୍ରୀ ଠାକୁର ମୂଳଚନ୍ଦ୍ର କାଲି ଯାହା କହୁଥିଲେ ମୁଁ ସେ ଧାରଣ ବାହକ, ସେଥିପାଇଁ ବୋଲି ସେ ପ୍ରଥମେ ମଣିଷ ପାଖରେ ଛୁଇଲେ ଦୀକ୍ଷାର କଥା, ତାପରେ ଛୁଇଲେ ଶିକ୍ଷାର କଥା, ଯୋଉଟାକି ଆଚାର୍ଯ୍ୟଙ୍କୁ ନେଇକିରି ପରିବାର ପାଇଁ ବୁଝିକି ଆଣିବା କଥା କହୁଥିଲେ, ଦୀକ୍ଷା ନିଏ ଶିକ୍ଷା ଧର ଆଚାର୍ଯ୍ୟଙ୍କୁ କରିସାର ଆଚରଣୀ ବୋଧ ଚଳାଇ ଜ୍ଞାନ ସାଗର ପୂର୍ଣ୍ଣ ପାଏ। ତେଣୁ ଆଗ ହିଁ ଦୀକ୍ଷା, ତାପରେ ଶିକ୍ଷା, ତାପରେ ବିବାହ, ଏ ତିନୋଟି ଜିନିଷ ଉପରେ ସେଇଥିପାଇଁ ଗୁରୁତ୍ୱ ଆରୋପ କରାଯାଇଥିଲା ମଣିଷ ଜୀବନରେ। ଭାଇ ଯେତେ କଥା କହିଗଲେ ସେ ସବୁଗୁଡ଼ିକର କାର୍ଯ୍ୟକାରିତା ହବ କେମିତି, ତାର ପ୍ରୟୋଜନୀୟତା ଠାକୁର କହିଲେ କରିବ କିଏ, ଯେତେବେଳେ ସୋରିଷ ଭିତରେ ତେଲ ଥିଲା, ସୋରିଷ ଭିତରେ ସେ ଭଲ ଥିଲା, ସୋରିଷ ତେଲ ଆଜ୍ଞା ଭେଜା ଭାରା କୋଉଠି, ମୋ ହାତରେ ଆପଣଙ୍କ ହାତରେ ତାଙ୍କ ହାତରେ, ସମୟ ନାହିଁ ନହେଲେ ଗୋଟେ ଦୁଇ ପଦ ଯଦି କହିବି, ଯେତେବେଳେ ଡିଷ୍ଟ୍ରିବ୍ୟୁସନ ସୋରିଷ ତେଲରେ ଆମେ ନେଇଥିଲୁ ଚାକିରି କ୍ଷେତ୍ରରେ, ମୁଁ ନିଜେ ମୋର ସୁପରଭିଜନ ନ ପଡ଼ିବା ପାଇଁ ମୁଁ ଚାହିଁଥିଲି, ସେତେବେଳେ ସୋରିଷ ତେଲର ଯୋଉ ରଙ୍ଗ ଆସିଲା, ବିଶିଷ୍ଟ ବ୍ୟବସାୟୀ ଫୁଲବାଣୀର ଯିଏ ବୋଲା, ସାର୍ ଆମେ ଆକୁ ଯଦି ତେଲ ବୋଲି ନେଇକି ଦବା, ତାକୁ ତେଲ କେହି କିଣିବେ ନାହିଁ ଆଜିକା ଯୁଗରେ, ଆଉ ଆମକୁ ଦର ବି ପୋଷେଇବ ନାହିଁ, ଆପଣ କହିଲେ ହିଁ ହବ, ମୁଁ ଅର୍ଡର ଆପଣ ଦେଲେ ହିଁ ଆପଣ ଯେତିକି ବରାଦ କରିଛନ୍ତି ସପ୍ଲାଏ କରି, ଆଜ୍ଞା ଭେଜାଳ କଲୁ, ଆଜ୍ଞା ଭେଜାଳ କଲୁ, କାହିଁକି ନା ତା ଦେହରେ ରଙ୍ଗ ନଥିଲା, ତା ଭିତରେ ସେ ଗନ୍ଧ ନଥିଲା। ଏବେ ବି ଆପଣମାନେ ଯଦି ଦେଖିବେ ଠିକ ସେମିତିକା, ମଣିଷ ହାତରେ ଯେମିତି ଗାଈକୁ ନେବା କ୍ଷୀର, ମଣିଷ ହାତରେ ଭେଜାଳ, ତେଣୁ ଶ୍ରୀ ଶ୍ରୀ ଠାକୁର ଚାହିଁଲେ ଏ ବେସ୍ ଅଫ୍ ଲାଇଫ୍ରେ, ଏ ବେସ୍ ଅଫ୍ ଲାଇଫ୍ଟା କ'ଣ ନା ଜନ୍ମ ସଂସ୍କାର ବୋଲି ଆମେ କହିଚାଲିଥିଲେ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଆଉ ଟିକେ ତଳକୁ ଯାଇକି କହିଲେ, ବୋଲେ ମ୍ୟାରେଜ୍ ଇନଫର୍ମେସନ୍ ନହେଲା ପର୍ଯ୍ୟନ୍ତ, ବୈଧ ବିବାହ ନହେଲା ପର୍ଯ୍ୟନ୍ତ ତାଙ୍କର ହବନି। ଆଉ ଏ ବୈଧ ବିବାହ ତଳକୁ କେତେବେଳେ ଆଗ୍ରହ କରିବେ ନା ଯେତେବେଳେ ତାଙ୍କର ଏ ବ୍ୟକ୍ତି ଜୀବନଟା ଆଦର୍ଶ କେନ୍ଦ୍ରିକ ଜୀବନରେ ପରିଣତ ହେବ। ଆଦର୍ଶକୁ ଅନୁସରଣ ନକଲେ ଗୋଟେ ଘରେ ଗୋଟେ ଝିଅ ବଢି ଉଠିଥିବ, ଗୋଟେ ପୁଅର ବ୍ୟକ୍ତି ପାଉଛି ତା ଘରେ ଗୋଟେ ବଢି ଉଠିଥିବ, ତାହାକୁ ନେଇକି ସେଇଥିପାଇଁ ଠାକୁର ଥରେ ବିମର୍ଶ ହେଇକି କହୁଛନ୍ତି, ତା ବୋଉ କେ କେ ନେଇଛେ, ତା ବୋଉ କେ କେ ନେଇଛେ, କିଏ କୋଉଠି ବିବାହ ବିବାହ କରିବାର ଥିଲା କିନ୍ତୁ କୋଉଠି ସେ ଆଜି ବିବାହ କଲାଣି, ଆମେ ଜାଣୁଛେ ଆଜିକାର ପରିସ୍ଥିତି। ଯାହା ହଉ ସମୟ ଅତିକ୍ରାନ୍ତ ହେଇଯାଇଛି, ଜୟରାଜରାଜ କୀର୍ତ୍ତନ ସଂକ୍ରାନ୍ତରେ ଆମେ କାଲି ବନ୍ଦ ହେଇଗଲା, ଯଦିଓ ଆମ କଥାଟା ବଡ଼ ନୁହେଁ, ଆମେ ମଧ୍ୟ ଏଇଠି ଯୋଉ ସିଠି ଆମେ ପ୍ରମାଣ କରିଦେଉଛୁ ଯେ ଆମେ କେତେ ଦିନ ଏଥିପ୍ରତି ବୋଲି, କିନ୍ତୁ ଶିଶୁ ବଡ଼ଟାଙ୍କର ଗୋଟେ କୁହା କଥା, ସେଇଟାକୁ ଆମେ ମାନିନେବା ଆଜି ମଧ୍ୟ କରିବା ପାଇଁ, ଯଦି ମୋ ପାଇଁ ଯଦି 5-10 ମିନିଟ୍ ଡେରି ହେଲା, ତାହେଲେ ଶିଶୁ ଠାକୁରଙ୍କର ବିଧାନତା ପ୍ରତି କାହିଁକି 5 ମିନିଟ୍ ଡେରି ନ ହେବ। ତେଣୁ ମୁଁ ଅନୁରୋଧ କରିବି ପରିଚାଳକଙ୍କୁ,
জয়রাজা দেবকীর্তন কেন শিষ্য ভর্তা কৌশলী জয়রাজা দেবকীর্তন না হলে সৎসংটা পূর্ণাঙ্গ হয় না। তেমন জয়রাজা দেবকীর্তন কইবা মু অজিত্র দীর্ঘ জীবন আবিষ্কার বৃদ্ধি কামনা করছি পরিবার যেভাবে পরিবেশ সৃষ্টি করেছেন নিশ্চিত ভাবে যে তোমার আদর্শ যেমি তোমার পরিবার পন্থা সেমি সেমি আদর্শকে যে যেভাবে ভাবে চাউরি ধরেছি সে সেভাবে ভাবে আগেই তেমন সে নিশ্চিত ভাবে আগেই চালিবে কিছু সন্দেহ নাই। তেমন সমস্ত আমি সেই আন্দোলনের আকাঙ্ক্ষা জরুরি।